ସୁଧୁରୁଛି ଓଡ଼ିଶାର ଅର୍ଥନୀତି ବ୍ୟବସ୍ଥା 2021-22 ବର୍ଷ ପାଇଁ ଉପସ୍ଥାପନ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅପରେସନ୍ ହ୍ୱାଇଟ୍ ସ୍ପାଇଡର୍କୁ ଖୋଲା ଚ୍ୟାଲେଞ୍ଜ। ଜଳେଶ୍ୱରରେ ବେଧଡ଼କ ଭାବରେ ଜାରି ରହିଛି ଧଳା ଜହର କାରବାର। ସମାପ୍ତ ହେଲା ଆସାମ ଓ ମେଘାଳୟ ମଧ୍ୟରେ ଲାଗି ରହିଥିବା 50 ବର୍ଷର ସୀମା ବିବାଦ। ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଚୁକ୍ତିନାମା ସ୍ୱାକ୍ଷରିତ। ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା, ଆଣିକି ରାସନ ପାଇଁ ଲାଇନ୍ ଦେବାକୁ ପଡ଼ିବନି, ଘରେ ପହଞ୍ଚିବ PDS। ଖୋଲୁଛି କଳା କାରନାମାର ପେଡ଼ି, ପୁଣି ଥରେ ରିମାଣ୍ଡରେ ଯିବେ ନକଲି ଡାକ୍ତର ରମେଶ ସ୍ୱାଇଁ ଓ ତାଙ୍କର ମ୍ୟାନେଜର। ଜଗନ୍ନାଥ ଧାମ ପୁରୀରେ ଗଡ଼ିବ ମୋ ବସ୍, April 1 ଆରମ୍ଭ ହେବ ଏହି ସେବା। ଗ୍ରୀଷ୍ମ ପ୍ରବାହ ନେଇ ରାଜ୍ୟର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ବୃଦ୍ଧ ଓ ଅସୁସ୍ଥ ଲୋକ ଅଧିକ ସତର୍କ ରହିବାକୁ ପରାମର୍ଶ। 5 ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ବରଗଡ଼। ପୁଣି ଲାଲ ବାହିନୀ ଆତଙ୍କ, ନାରାୟଣପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 DRG ଯବାନ ଆହତ ମାଲକାନଗିରି। ହିନ୍ଦୁ ଦେବାଦେବୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ଲୋକଙ୍କ ଆକାଉଣ୍ଟ ବ୍ଲକ୍ କରିବାକୁ କହିଲେ ଦିଲ୍ଲୀ ହାଇକୋର୍ଟ। 2025 ଓ 2026 ସୁଦ୍ଧା 3 କ୍ଷେତ୍ର ଉପଲବ୍ଧ ହେବ 1.2 କୋଟି ଚାକିରି। ଦିନ ଦ୍ୱିପହରରେ ଲୁଟ୍, ବନ୍ଧୁକ ଦେଖାଇ ବ୍ୟାଗ୍ ସହ 7 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ ବାଲୁଗାଁ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ଭାରତରେ ଜମୁଛି ଆନ୍ତର୍ଜାତୀୟ ନେତାଙ୍କ ଭିଡ଼। ଜଣଙ୍କୁ ନୃଶଂସ ହତ୍ୟା, ଦୁର୍ଗନ୍ଧ ଆସିବାରୁ ହେଲା ଖୁଲାସା ଅହମ୍ମଦାବାଦ।